ବିନା ଡ୍ରାଇଭରରେ 80 କିଲୋମିଟର ଗଡ଼ି ଚାଲିଲା ମାଲବାହୀ ଟ୍ରେନ୍। ଜାମ୍ମୁ କାଠୁଆ ଷ୍ଟେସନରେ ଅଟକିଥିବା ଏକ ମାଲବାହୀ ଟ୍ରେନ୍ ଦ୍ରୁତ ଗତିରେ ପଠାନକୋଟ ଆଡ଼କୁ ଗଡ଼ିଯିବା ପରେ ଆତଙ୍କ ଖେଳିଯାଇଥିଲା। ପଞ୍ଜାବର ମୁକେରିଆନ ଅନ୍ତର୍ଗତ ଉଚିବାସୀ ନିକଟରେ ଟ୍ରେନ୍କୁ ଅଟକାଯାଇଥିବା ସୂଚନା ମିଳିଛି। ଜାମ୍ମୁର ଡିଭିଜନାଲ ଟ୍ରାଫିକ୍ ମ୍ୟାନେଜର କହିଛନ୍ତି ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି ଟ୍ରେନ୍ଟି ହାଇସ୍ପିଡ୍ରେ ପ୍ରାୟ 80 କିଲୋମିଟର ଅତିକ୍ରମ କରିଥିଲେ ବି ସୌଭାଗ୍ୟବଶତଃ କୌଣସି ଦୁର୍ଘଟଣା ଘଟିନଥିଲା। କାଠୁଆ ଷ୍ଟେସନରେ ମାଲବାହୀ ଟ୍ରେନ୍ଟିକୁ ଠିଆ କରାଇ ଡ୍ରାଇଭର ଜଣକ ପଦାକୁ ଚାଲିଆସିଥିଲେ। ଅଞ୍ଚଳଟି ଗଡ଼ାଣିଆ ଥିବାରୁ ଟ୍ରେନ୍ ଆପେ ଆପେ ଗତି କରିବା ଆରମ୍ଭ କରିଥିଲା। ଏହାକୁ ନେଇ ରେଳବାଇରେ ଆତଙ୍କ ଖେଳିଯାଇଥିଲା। ଶେଷରେ ପଞ୍ଜାବର ମୁକେରିଆନ ଅନ୍ତର୍ଗତ ଉଚିବାସୀ ନିକଟରେ ଟ୍ରେନ୍କୁ ଅଟକାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।